ବହୁତ ଦିନ ତଳେ ତିନି ଜଣ ସାଙ୍ଗ ଗୋଟିଏ ନଦୀ ପାଖରେ ରହୁଥିଲେ। ସେମାନେ ହେଲେ କଙ୍କଡ଼ା, କଇଁଛ ଓ ବଗ। ବହୁ ଦିନ ହେବ ସେମାନେ ଏଠି ରହି ଆସୁଅଛନ୍ତି। ସବୁ ସାଙ୍ଗମାନେ କଇଁଛକୁ ବହୁତ ଭଲ ପାଉଥିଲେ, କାରଣ କଇଁଛ ଥିଲା ବହୁତ ଜ୍ଞାନୀ ଓ ବୁଦ୍ଧିମାନ। ଜଙ୍ଗଲରେ କାହାର ବି ସମସ୍ୟା ହେଲେ ସମସ୍ତେ କଇଁଛ ପାଖକୁ ଆସନ୍ତି ଆଉ ତାର ପରାମର୍ଶ ନିଅନ୍ତି। ଦିନେ ବାଘଟି ତାର ସମସ୍ୟା ନେଇ ସେ କଇଁଛ ପାଖକୁ ଆସିଲା। କଇଁଛ ଭାଇ, ମୋର ଗୋଟିଏ ସମସ୍ୟା ଅଛି, ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ତୁମେ ହିଁ ମୋ ସମସ୍ୟାର ସମାଧାନ କରିପାରିବ, କାହିଁକି ନା ତୁମର ତ ବହୁତ ଜ୍ଞାନ ଆଉ ବୁଦ୍ଧି ଅଛି, ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ଠିକ ଅଛି ବାଘ ଭାଇ, କୁହ ତୁମେ କେଉଁ ସମସ୍ୟାରେ ପଡ଼ିଯାଇଛ, ଦେଖିବା ମୁଁ ଯଦି କିଛି କରିପାରିବି। ତୁମେ ତ ଦେଖିପାରୁଛ ଏବେ କେତେ ଜୋରରେ ଗରମ ହେଉଛି, ବାରମ୍ବାର ତଣ୍ଟି ଶୁଖି ଯାଉଛି, ପାଣି ପିଇବାକୁ ଭାରି ଇଚ୍ଛା ହେଉଛି। ଏବେ ନଦୀରେ ପାଣି ପିଇବାକୁ ସାହସ ହେଉନି। ହେଲେ କଣ ପାଇଁ ନଦୀର ପାଣି ପିଇବାକୁ ସାହସ କରିପାରୁନ? ସମସ୍ୟାଟା ପ୍ରକୃତରେ କଣ ହେଇଛି କୁହ। ଗୋଟେ ବଡ ଦୁଃଖର କଥା କହୁଛି, ଏହି ନଦୀରେ କେତେ ଗୁଡ଼ିଏ କୁମ୍ଭୀର ବସବାସ କରୁଛନ୍ତି। ଯେତେବେଳେ ମୁଁ ପାଣି ପିଇବାକୁ ଯାଉଛି, ସେ କୁମ୍ଭୀର ମାନେ ମୋ ପାଖକୁ ଗୋଡ଼ାଇ ଆସୁଛନ୍ତି। ମୁଁ ସେଥିପାଇଁ ସାହସ କରି ଯାଇପାରୁନି। ଏସବୁ କଥା କଙ୍କଡ଼ା ବି ଶୁଣୁଥାଏ। କଇଁଛକୁ ସବୁ କଥା ପଚାରୁଥିବାରୁ ସେ ଟିକେ ଈର୍ଷା କରୁଥାଏ, ଆଉ ତାପରେ କହିଲା, ଆରେ ବାଘ ମାମୁଁ, ଏଇ ସମସ୍ୟା କଥାକୁ ନେଇ ତୁମେ କଇଁଛ ପାଖକୁ ଆସିଛ? ମୋତେ ତ ପଚାରିଥିଲେ ମୁଁ କହିଦେଇଥାନ୍ତି। ମୋଠୁ କଇଁଛ ଟିକେ ଅଧିକ ବୁଦ୍ଧିମାନ, ମୁଁ ବି କମ୍ ନୁହେଁ। ଠିକ ଅଛି, ତାହେଲେ ତୁମେ କୁହ ମୁଁ ଏବେ କଣ କରିବି? ମୁଁ କେମିତି ନଦୀରୁ ଆରାମରେ ପାଣି ପିଇ ପାରିବି? ମୋର ତଣ୍ଟିଟା ଶୁଖି ଯାଉଛି। ଏଇଟା ତ ଗୋଟେ ସହଜ କଥା। ତୁମେ ଯେତେବେଳେ ନଦୀ ପାଖକୁ ପାଣି ପିଇବାକୁ ଯିବ, ସେତେବେଳେ ତୁମେ ଆଗେ ମୁହଁ ବୁଡେଇବନି, ଆଗ ତୁମ ପାଦକୁ ବୁଡେଇବ। ଆରେ ମୂର୍ଖ, ସେ କୁମ୍ଭୀର ମୋ ଗୋଡକୁ ଟାଣି ନେଇଯିବ ରେ। ଏଇଟା ତୋର ବୁଦ୍ଧି ନା ମୂର୍ଖ କୋଉଠିକାର? ଆରେ ଛାଡ ସେ କଥା, ମୁଁ ତୁମକୁ ଗୋଟିଏ ବୁଦ୍ଧି ଦେଉଛି, ଶୁଣ। ତାପରେ କଇଁଛ ଗୋଟିଏ ବୁଦ୍ଧି ଦେଲା। ଏଥିପାଇଁ ତ ଆମେ ତୁମ ପାଖକୁ ଆସିଥାଉ, ତୁମେ ତ ହେଲ ବୁଦ୍ଧିର ରାଜା। ଆରେ ଏ ପୋଡା କଇଁଛକୁ ସମସ୍ତେ ଭଲ ବୋଲି କହୁଛନ୍ତି। ହଉ, ସମସ୍ତେ ତୋତେ ଯେତେ ପ୍ରଶଂସା କରୁଛନ୍ତି କରନ୍ତୁ, ହେଲେ ମୁଁ ତୋତେ କେବେ ବି ପ୍ରଶଂସା କରିବିନି। ଏମିତି ଭାବରେ କେତେ ଦିନ କଟିଗଲା। ଥରେ ବଗ, ଆରେ ସାଙ୍ଗମାନେ, କଇଁଛ ଓ କଙ୍କଡ଼ା, ତୁମେ କୁଆଡେ ଗଲ? ଜଲ୍ଦି ଆସ, ମୁଁ ଗୋଟେ ଖବର ନେଇକି ଆସିଛି। ଆରେ ସାଙ୍ଗ, ଆମେ ମାନେ ତ ଏଇଟାରେ ଅଛୁ, କଣ ହେଲା? ତୁମେ ଏତେ ଉଦାସ କଣ ପାଇଁ ଦେଖାଯାଉଛ? ଓହୋ, କଣ କହିବି ସାଙ୍ଗ, ଆମ ସମସ୍ତଙ୍କ ପାଇଁ ଗୋଟେ ଖରାପ ଖବର ଅଛି। ଆରେ ଏପଟ ସେପଟ ହୋଇ କଣ କହୁଛ? ସିଧା ସିଧା ତ କହିବ କଣ ଖବର ଅଛି। ଜାଣିଛ, ଏଇ ଜଙ୍ଗଲରେ ନିଆଁ ଲାଗିଛି, ଆଉ ଏଇ ନିଆଁଟା ଧୀରେ ଧୀରେ ବଢିବାରେ ଲାଗିଛି। ଲାଗୁଛି ଏ ଜଙ୍ଗଲଟା ପୁରା ଧ୍ୱଂସ ହୋଇଯିବ। ଆରେ ଆରେ, ଏମିତି କଥା? ତାହେଲେ ତ ଆମ ସମସ୍ତଙ୍କୁ ଏଠାରୁ ପଳେଇ ଯିବାର ଅଛି। ଏଠି ନ ରହିବାଟା ହିଁ ଭଲ। ଆଉ ଏଠି ନଦୀ ବି ଶୁଖିଗଲାଣି। ତୁମେ ଯାଇ ସମସ୍ତଙ୍କୁ କହିଦିଅ, ଯେତେ ଶୀଘ୍ର ସମସ୍ତେ ଏ ଜଙ୍ଗଲ ଛାଡି ପଳେଇ ଯିବେ। ଓହୋ, ତୁମେ ଅଯଥାରେ ଏତେ ଭୟ କାଇଁ କରୁଛ କହିଲ? ସିଏ ନିଆଁ ଆମର କିଛି ବି କ୍ଷତି କରିପାରିବ ନାହିଁ। ଆଉ ଏ ଜଙ୍ଗଲରେ ଅନ୍ୟମାନଙ୍କୁ ଭୟଭୀତ କରିବା କିଛି ଆବଶ୍ୟକ ନାହିଁ। ତୁମେ ଟିକେ ବୁଝିବାକୁ ଚେଷ୍ଟା କର। ବୁଝିଲ, ଯଦି ତୁମର ନିଜ ଜୀବନକୁ ଭୟ ଅଛି, ତାହେଲେ ଯେତେ ଶୀଘ୍ର ପାରୁଛ ଆସ, ଆମ ସହ ଅନ୍ୟ ଜାଗାକୁ ଚାଲ। ନା ନା, ମୁଁ ତୁମ କଥା ଜମାରୁ ଶୁଣିବିନି। ମୁଁ ଏ ଜାଗା ଛାଡି କେବେ ଯିବିନି। ତୁମ କଥା ଶୁଣି ଅଯଥା କଷ୍ଟ କରିବାର ବି ନାହିଁ। ଏ ନିଆଁ ନିଶ୍ଚିତ ଲିଭିଯିବ। ହଉ, ଠିକ ଅଛି, ତୁମର ଯାହା ଇଚ୍ଛା ତୁମେ ସେଇଆ କର। ସାଙ୍ଗ ବଗ, ତୁମେ ଯାଇ ସମସ୍ତଙ୍କୁ କହିଦିଅ ଏଠାରୁ ଯେତେ ଶୀଘ୍ର ଚାହୁଁଛନ୍ତି ସମସ୍ତେ ପଳାଇ ଯିବେ। ମୁଁ ଧୀରେ ଧୀରେ ଏଠାରୁ ଯାଉଛି। ହବ ଯଦି ବାଟରେ ତୁମ ସହ ନିଶ୍ଚିତ ଦେଖା ହେବ। ସାଙ୍ଗ, ତୁମେ ଜଲ୍ଦି ଜଲ୍ଦି ପଳେଇ ଯାଅ। ତୁମେ ତ ହେଉଛ ଧୀର ଗତିର ପ୍ରାଣୀ। ଯଦି ତୁମେ ଧୀରେ ଧୀରେ ଯିବ, ତେବେ ତୁମ ଉପରେ ନିଆଁ ପଡିଯିବ। ତୁମେ ତ ପୁରା କବାବ ବନିଯିବ। ହା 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 ହା। ଜଙ୍ଗଲର ସମସ୍ତ ପ୍ରାଣୀ ବଗର କଥା ଶୁଣି ଅନ୍ୟ ଜାଗାକୁ ପଳେଇଗଲେ। ହେଲେ ସେ କଙ୍କଡା କଇଁଛର କଥାକୁ ଶୁଣିଲା ନାହିଁ। ସେ ସେହି ଜଙ୍ଗଲରେ ଏକା ହିଁ ରହିଲା। କିଛି ସମୟ ପରେ ଚାରିଆଡେ ନିଆଁ ଲାଗିଗଲା। ଆରେ, କିଏ ଅଛରେ? ମତେ ବଞ୍ଚାଅ! ନିଆଁ ଗୁଡା ଖାଲି ମୋ ଆଡକୁ ମାଡି ଆସୁଛି। ମୁଁ କାହିଁକି କଇଁଛର କଥାକୁ ଶୁଣିଲି ନାହିଁ? ଆରେ, କିଏ ଅଛରେ? ଆସ, ମତେ ଟିକେ ବଞ୍ଚାଅ। ଯଦି ସେଦିନ କଙ୍କଡା କଇଁଛର କଥା ଶୁଣି ସେ ଜାଗା ଛାଡି ଅନ୍ୟ ଜାଗାକୁ ପଳେଇ ଯାଇଥାନ୍ତା, ତାହେଲେ ତାକୁ ତାର ଜୀବନ ଦେବାକୁ ପଡିନଥାନ୍ତା। ସେ କଇଁଛକୁ ସବୁବେଳେ ଈର୍ଷା କରୁଥିଲା, ସେଥିପାଇଁ ତାର ଜୀବନ ଗଲା। ଯଦି ଗପଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।